କେଉଁ ଲୋକକୁ ଯଦି ତୁମ ଜୀବନ ମାରିବାର ଅଛି ତାକୁ କ'ଣ କରିବ ନା ଧୀରେ ଧୀରେ ମାରିବ। ତୁମେ ହଠାତ୍ କି ମାରିଦେବ ସେ ଲୋକଟା ତ ମରିଯିବ, ଦୁନିଆ ସାରା ହାଲା ହେଇଯିବ ଯେ ଲୋକଟା ମରିଗଲା। ତ ମୁଁ ଆଜି ତୁମକୁ ଏ କଥା କାହିଁକି କହୁଛି, ଲୋକକୁ ମାରିବା କଥା ମୁଁ ଆଜି କାହିଁକି କହୁଛି। ଗୋଟେ କଥା ମନେ ରଖ, ଲୋକଙ୍କୁ ମାରିବାର ଦୁଇ ପ୍ରକାର ତରିକା ଥାଏ। ଗୋଟେ ହେଲା ସିଧା ସିଧି ବିଷ ଦେଇକି ମାରିଦିଅ, ଆଉ ଗୋଟେ ହେଲା ସ୍ଲୋ ପଏଜନ୍ ଦେଇଦେବ, ଧୀରେ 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 କରି ସେ ଲୋକଟା ମରିବ, ଯେମିତି ଧୁରନ୍ଧରରେ ଦେଖିଥିବ ସେଇଭଳିଆ। ତ ବର୍ତ୍ତମାନ ଟାଇମ୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଜାଣିଛ ଆଜି ଡେଟ୍ରେ, ସେ ହେଲା ମୋଟିଭେସନ୍। ମୋଟିଭେସନ୍ ଗୋଟେ ହେଲା କ'ଣ ଜାଣିଛ, ସ୍ଲୋ ପଏଜନ୍। ତୁମକୁ ଧୀରେ ଧୀରେ ମାରେ କିନ୍ତୁ ତୁମକୁ ଜଣାପଡ଼େ ନା ଯେ ତୁମେ ପର୍ ଡେ ମରୁଛ। ତୁମର ବେଷ୍ଟ ଭର୍ଜନ୍, ତୁମର ପିକ୍ ଭର୍ଜନ୍କୁ ତୁମେ ଆଚିଭ୍ କରିପାରୁନ, ତୁମ ଲାଇଫ୍ର ଗୋଲ୍କୁ ତୁମେ ଆଚିଭ୍ କରିପାରୁନ। ତୁମେ ଡିଷ୍ଟ୍ରାକ୍ସନ୍ ଲାଇଫ୍ ଜିଉଛ, କାହିଁକି ଜିଉଛ, କାହିଁକି ତୁମେ ଗୋଲ୍କୁ ଆଚିଭ୍ କରିପାରୁନ, କାହିଁକି ଏଇଥିପାଇଁ ଆଚିଭ୍ କରିପାରୁନ? କାରଣ ସବୁଆଡ଼େ ଯାହାକୁ ଦେଖିବ ସମସ୍ତେ ମୋଟିଭେସନ୍ କଥା କହୁଛନ୍ତି। ମୋଟିଭେସନ୍, ମୋ ପାଖରେ ମୋଟିଭେସନ୍ ନାହିଁ, ମୋତେ ମୋଟିଭେଟ୍ ଫିଲ୍ ହେଉନି, ମୋ ପାଖରେ ଆଜି କାମ କରିବାକୁ ଇଚ୍ଛା ନାହିଁ, ମୁଁ ଆଜି କରିବିନି, ସୋମବାର କରିବି, ମଙ୍ଗଳବାର କରିବି, ମୋଟିଭେସନ୍ ଫିଲ୍ ହେଉନି। ମୋଟିଭେସନ୍ ନାଁରେ ବର୍ତ୍ତମାନ ଟାଇମ୍ରେ ଗୋଟେ କ'ଣ ନା ଆମ ଦେଶରେ ସ୍ଲୋ ପଏଜନ୍ ନାମରେ ଚାଲିଛି। ପିଓର ଭାଷାରେ କହିବାକୁ ଗଲେ ମୋଟିଭେସନ୍ ଗୋଟେ ସ୍ଲୋ ପଏଜନ୍। ବର୍ତ୍ତମାନ ତୁମେ ଚିନ୍ତା କର, ଭାବ, ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, ମୋ ଦେହରୁ ଝାଳ ବାହାରୁଛି, ଗମ୍ ଗମ୍ ହେଇକି ଝାଳ ବାହାରୁଛି। ମୋତେ ବନେଇବାର ଇଚ୍ଛା ନାହିଁ। ମୁଁ ଯଦି ମୋଟିଭେସନ୍ ଅପେକ୍ଷା କରିଥାନ୍ତି ନା, 2 ମାସ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ପୁଣି ଆଉ 2 ମାସ ଲାଗିଥାନ୍ତା ଏ ଭିଡ଼ିଓ ଅପଲୋଡ଼ ହେବା ପାଇଁ। ତ ତୁମକୁ ବୁଝିବାକୁ ପଡ଼େ ଆଜି ଡେଟ୍ରେ ମୋଟିଭେସନ୍ ଗୋଟେ ସ୍ଲୋ ପଏଜନ୍। ତୁମକୁ ଏଇ ସ୍ଲୋ ପଏଜନ୍ଟା ସବୁ ଜାଗାରେ ମାଗଣାରେ ଦିଆଯାଉଛି। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ସ୍ନାପଚାଟ୍, ଫେସବୁକ୍, ହ୍ୱାଟ୍ସଆପ୍, ଯେଉଁଠି ଦେଖ ସକାଳୁ ହ୍ୱାଟ୍ସଆପ୍ ଖୋଲିବ କିଏ ଗୋଟେ ଜ୍ଞାନ ଫେଲୁଥିବ, ହଁ କିଏ ନା ଗୋଟେ ଜ୍ଞାନ ଦେଉଥିବ। ତୁମେ ୟୁଟ୍ୟୁବ୍ ଖୋଲିବ କିଏ ନା କିଏ ଗୋଟେ ମୋଟିଭେସନ୍ ଜ୍ଞାନ ଦେଉଥିବ। ମୋଟିଭେସନ୍ ଦ୍ୱାରା ଜୀବନରେ କିଛି ହୁଏ ନା। ମୋଟିଭେସନ୍ ଗୋଟେ ହେଲା ସ୍ଲୋ ପଏଜନ୍। ତୁମକୁ ମିଳିଲା ପରେ ତୁମକୁ ଖାଲି ଶାନ୍ତି ଫିଲ୍ ହୁଏ, ତୁମକୁ ଫିଲ୍ ହୁଏ ଯେ ଆମେ ଆଚିଭ୍ କରିଥିଲୁ। ବାସ୍ତବରେ ତୁମେ କିଛି ଆଚିଭ୍ କରିନ, ତୁମେ ଯେଉଁଠି ଅଛ ସେଇଠି ଅଛ। ମୁଁ ମୋ କଥା କହୁଛି, 10 ବର୍ଷ ହେଇଗଲା ମୁଁ ମୋଟିଭେସନ୍ କଣ୍ଟେଣ୍ଟ କନଜ୍ୟୁମ୍ କରିଛି। କ'ଣ ହେଇଗଲା ମୋ ଜୀବନରେ, ମୁଁ ବି ପ୍ରାକ୍ଟିକାଲ, ଦୀପକ ଦୟାଲ, ଆମର ମନ୍ କି ଆବାଜ, ଜିତ୍ ଫିକ୍ସ, ଗ୍ରେଟ୍ ଆଇଡ଼ିଆ ଗ୍ରେଟ୍ ଲାଇଫ୍, ଏମିତି 1000 ୟୁଟ୍ୟୁବ୍ ଚ୍ୟାନେଲ୍ ନା କହିଦେବି ତାର ମୋଟିଭେସନ୍ କଣ୍ଟେଣ୍ଟ ମୁଁ କନଜ୍ୟୁମ୍ କରିଛି। ଦୁନିଆ ଭର ଯାକ ନଲେଜ୍ ଅଛି ମୋ ପାଖରେ, ହେଲେ କ'ଣ ଫାଇଦା? ମୁଁ 10 ବର୍ଷ ତଳେ ଯେଉଁଠି ଥିଲି, 2016ରେ ଯେଉଁଠି ଥିଲି, 2026ରେ ସେଇଠି ଅଛି। ମୋ ଲାଇଫ୍ରେ କିଛି ବି ଇମ୍ପ୍ରୁଭ୍ ହେଇନି। କାହିଁକି ଇମ୍ପ୍ରୁଭ୍ ହେଇନି? ଏଇଥିପାଇଁ ଇମ୍ପ୍ରୁଭ୍ ହେଇନି ଯେ ମୁଁ ମୋଟିଭେସନ୍ କନଜ୍ୟୁମ୍ କରିଚାଲିଲି। ମୋତେ କୁହାଗଲା ଇଣ୍ଟରନେଟ୍ରେ ଯେ ମୋଟିଭେସନ୍ ହିଁ ହେବ, ତୁମ କାମ କରିବାକୁ ମୋଟିଭେସନ୍ ଫିଲ୍ ହେବ। ତୁମ କାମ କରିବାକୁ ଇଚ୍ଛା ନାହିଁ, ତା'ପରେ ମୋଟିଭେସନ୍ ନାହିଁ। ତୁମ କାମ କରିବାକୁ ମନ ହେଉନି, ମୋଟିଭେସନ୍ ନାହିଁ। ବାସ୍ତବରେ କଥା ହେଲେ ଏହା ଯେ କେହି ଆସି ମୋତେ କହିଲେ ଯେ ତୁମକୁ କେବେ ବି ମୋଟିଭେସନ୍ ମିଳିବନି। ଲାଇଫ୍ ଲଙ୍ଗ୍ ତୁମେ ମୋଟିଭେସନ୍ ଅପେକ୍ଷା କରିବ, ମୋଟିଭେସନ୍ କେବେ ବି ମିଳିବନି। ଆଉ ମୋଟିଭେସନ୍ ସବୁଠାରୁ ବଡ଼ ଜିନିଷ ମନେ ରଖିଥାଏ, ତୁମକୁ ଜଣାପଡ଼େ ନା। ମୁଁ କାହିଁକି ତାକୁ ସ୍ଲୋ ପଏଜନ୍ ନାଁ ଦେଇଛି, କାହିଁକି ମୋ ଥମ୍ବନେଲ୍ରେ ଲେଖା ହେଇଛି ମୋଟିଭେସନ୍ ଗୋଟେ ବିଷ ବୋଲି, ଏଇଥିପାଇଁ ଲେଖା ହେଇଛି। ମୋଟିଭେସନ୍ ବାସ୍ତବରେ ବିଷ, କିନ୍ତୁ ଆମକୁ ଜଣାପଡ଼େ ନା। ଯେମିତି ସ୍ଲୋ ପଏଜନ୍, ଗୋଟେ ଲୋକ ସ୍ଲୋ ପଏଜନ୍ ତାକୁ ଦିଆଯାଉଥିବ, ସେ ଜାଣିପାରିବନି, ତାକୁ ଭାବିବ ମଜା ଆସୁଛି, ବିରିୟାନୀ ଗୋଳେଇକି ସ୍ଲୋ ପଏଜନ୍ ଦେଇଦିଅ। ସେ ବିଚରା ଖାଉଥିବ, ନା ମଜା ଆସୁଛି, ପ୍ରୋଟିନ୍ ମିଳିଲା, ମୁଁ ବିରିୟାନୀ ଖାଇଲି, ମଜା ଆସୁଛି। ବାସ୍ତବରେ ତ ମଜା ଆସୁନି, ବାସ୍ତବରେ ସେ ଧୀରେ ଧୀରେ ମରୁଛି। ଏକ୍ଜାମ୍ପଲ୍ ମୋବାଇଲ୍ ଫୋନ୍ରେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଯାହା ତୁମେ ସୋସିଆଲ୍ ମିଡ଼ିଆ ନାଁ ନେବ, ମୁଁ ଡରୁନି ନାଁ ନେଇକି ଡାଇରେକ୍ଟ କହୁଛି। ତୁମେ ଯେଉଁ ସୋସିଆଲ୍ ମିଡ଼ିଆ ନାଁ ନେବ ସେ ସେମିତି ଆମକୁ ଦେଉଛି। ଆମେ ୟୁଟ୍ୟୁବ୍ ଯାଉଛେ, କ'ଣ ଆଜି ଆମେ ପାଠ ପଢ଼ିବା, ପ୍ରିଭିୟସ୍ ପେପର୍ କୋଶ୍ଚିନ୍ ସଲ୍ଭ କରିବା, କ'ଣ ପଢ଼ିବା, କ'ଣ ଗୋଟେ ଶିଖିବା, କିନ୍ତୁ ଆମେ ଦେଖିଲା ସାଙ୍ଗେ ମୋଟିଭେସନ୍ ଆଡ଼କୁ ପଳାଉଛେ। ଏଇଟା ଆମ ଭୁଲ। ମୋଟିଭେସନ୍ ଯିଏ ବିକ୍ରି କରୁছে ତାର ଭୁଲ ନୁହେଁ, ଭୁଲ ହେଲା ତୁମର। ତୁମ ଆଙ୍ଗୁଠିରେ ସେତିକି ଶକ୍ତି ନାହିଁ ଯେ ତୁମେ ଅଟକାଇ ପାରୁନ ନିଜକୁ, ନିଜ ଭିତରେ ସେତିକି ସେଲ୍ଫ କଣ୍ଟ୍ରୋଲ୍ ନାହିଁ ଯେ ତୁମେ ଅଟକାଇ ପାରୁନ। ଆକୁ ତାକୁ ଦୋଷ ଦେଲେ କିଛି ହେବନି। ମୋଟିଭେସନ୍ ଆଜିଠାରୁ ଗୋଟେ ମନେ ରଖ ସ୍ଲୋ ପଏଜନ୍। ଆଉ ଯଦି ସିରିୟସଲି ବଞ୍ଚିବାକୁ ଚାହୁଁଛ ତାହେଲେ ମୋଟିଭେସନ୍ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ତୁମେ ଜଷ୍ଟ ଚିନ୍ତା କର, ମୁଁ ମୋ କଥା କହୁଛି, 2 ମାସ 3 ମାସ ତଳେ ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ୱେଟ୍ କଲି, କରିବି, ଲାଇଟିଂ ସେଟଅପ୍ ନାହିଁ, ବାଁ ପଟ ସାଇଡ଼୍ କଳା ଆସୁଛି, ଡାହାଣ ପଟ ସାଇଡ଼୍ ଧଳା ହେଉଛି, ନାନା ପ୍ରକାର ଏକ୍ଜାମ୍ପଲ୍ ମୁଁ ଦେଇଛି ନିଜକୁ, ନାନା ପ୍ରକାର ଏକ୍ସକ୍ୟୁଜ୍ ଦେଇଛି। କ'ଣ ହେଲା? କଣ୍ଟେଣ୍ଟ ଇମ୍ପ୍ରୁଭ୍ ହେଲା ନା? କିଛି ଇମ୍ପ୍ରୁଭ୍ ହେଲା, ଯେଉଁଠି ଥିଲି ସେଇଠି ଥିଲି। କିନ୍ତୁ ଆଜି ଡିସିସନ୍ ନେଲି କ'ଣ, ଯାହା ହେଇଯିବ ପଛେ ମୁଁ ଆଜି କଣ୍ଟେଣ୍ଟ ଅପଲୋଡ଼ କରିବି, ଦ୍ୟାଟ୍ସ ଇଟ୍। ଖରାପ ହଉ ଭଲ ହଉ, କିଏ ଦେଖୁ କିଏ ନ ଦେଖୁ, ଆସୁ ନ ଆସୁ, ଏଥର କଣ୍ଟିନ୍ୟୁଅସ୍ଲି ଯେଉଁ ବାଟେ ମୁଁ ବର୍ଷେ 6 ମାସ ଭିତରେ ମୋ ଚ୍ୟାନେଲ୍କୁ ମନିଟାଇଜ୍ କରିବି, ଦ୍ୟାଟ୍ସ ଇଟ୍। ଆଉ ମୋ ଲାଇଫ୍କୁ ଇମ୍ପ୍ରୁଭ୍ କରିବି, ଦ୍ୟାଟ୍ସ ଇଟ୍। ମୁଁ ଯଦି ମୋଟିଭେସନ୍ ଅପେକ୍ଷାରେ ରହିବି, ମୋତେ ଧୀରେ ଧୀରେ କରି ମାରିବ। ମୁଁ କହୁଛି ମନେ ରଖିଥାଅ, କଥା ଶୁଣିବାକୁ ଖରାପ ଲାଗୁଛି, ମୋଟିଭେସନ୍ ସ୍ଲୋ ପଏଜନ୍। ବାସ୍ତବରେ ତୁମେ ଏଥିରୁ ଯଦି ବଞ୍ଚିବାକୁ ଚାହୁଁଛ, ଯେତେ ସମ୍ଭବ ମୋଟିଭେସନ୍ଟା ଦୂରେଇ ରୁହ।
सिंपल मोटिवेशन कंटेंट आज कंज्यूम करा बंद कर जो न कर तुम निजे बर्बाद हो कहार किसी नष्ट हेनी मोटिवेशन कंटेंट जे बनवा तार भाई फायदा तुम कंज्यूम कर तुम निशाड़ी तुम मोटिवेशन निशाड़ी बाल्टी गल तुम यहाँ फिल हो पारुनी तुम लगुच निशा मद बीड़ी गुटका एगुरा है निशा ना मोटिवेशन भी गोटे निशा आमको डोपामिन मिलूँ मजा आस शुणिले फिल हो किसी अचिव कला वास्तव आम जो से तो तुम बेटर हम सब बेटर कथा है तुम मोटिवेशन आज छाड़ जिते जल्दी तुम मोटिवेशन निशा छाड़ीदेव तुम लाइफ से जल्दी इम्प्रूव हो मोटिवेशन काम करे ना मोटिवेशन केबे भी काम करनी लाइफ लॉन्ग भी काम करनी बेटर ताठू बेटर है उठ काम कर दैट्स इट।